हरि ओम्। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णुं भवभयहरं सर्वैलौकिकनाथनम्। ॐ अखण्डमण्डलाकारं व्याप्तं येनं चराचरं तत्पदं दूषितं येनं तस्मै श्रीगुरुभ्यं नमः। गुरुब्रह्मा गुरुविष्णु गुरुदेव महेश्वरं गुरुसाक्षात् परं ब्रह्मं तस्मै श्रीगुरुभ्यं नमः। ॐ श्रीमद्भागवत गीता प्रथम अध्याय प्रथम पदश्लोकः। धृतराष्ट्रोवाच धर्मक्षेत्रे कुरुक्षेत्रे समवेतायुयुश्च वा मम का पाण्डवश्चैव किमकुर्वत संजय। हे संजय, ଯୁଦ୍ଧ କରିବା ପ୍ରୟାସରେ ଆମ୍ଭ ପକ୍ଷରେ ସୈନ୍ୟ ଓ ପାଣ୍ଡବ ସେନା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ରିତ ହୋଇ କଣ କଲେ? ସଞ୍ଜୟ ଉବାଚ ଦୃଷ୍ଟା ତୁ ପାଣ୍ଡବାନେକଂ ଦୃଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାୟମଂ ପୁଷୁଗମ୍ୟ ରାଜବଚନଂ ବିବ୍ରତି। ସଞ୍ଜୟ କହିଲେ, ପାଣ୍ଡବ ସେନାଙ୍କ ସୁସଜ୍ଜିତ ବ୍ୟୂହରଚନା ଦେଖି ରାଜା ଦୁର୍ଯ୍ୟୋଧନ ସେହି ସମୟରେ ଆଶ୍ଚର୍ଯ୍ୟ ଦ୍ରୋଣଙ୍କ ନିକଟକୁ ଯାଇ ଏହି କଥା କହିଲେ। ପଶ୍ୟତାଂ ପାଣ୍ଡୁପୁତ୍ରାଣାଂ ମାଚାୟାଂ ମହତି ଚୁମୁଂ ବ୍ୟଢ଼ଂ ଦ୍ରୁପଦେ ପୁତ୍ରାଣା ତବ ଶିଷ୍ୟଣେ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୌପଦୀଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହରଚନାରେ ସୁସଜ୍ଜିତ ପାଣ୍ଡୁପୁତ୍ରମାନଙ୍କର ଏହି ବିଶାଳ ସେନାଙ୍କୁ ଦେଖନ୍ତୁ। ଅତ୍ର ସୁରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧୁ ୟୁୟୁଧନ ବିରାଟଶ୍ଚ ଦ୍ରୌପଦଶ୍ଚ ମହାରଥା। ଏହି ସମାନରେ ଭୀମ ଓ ଅର୍ଜୁନଙ୍କ ସମାନ ବୀର ମହାନ ଧନୁର୍ଦ୍ଧାରୀ ଯୋଦ୍ଧାମାନେ ଅଛନ୍ତି, ଯେପରିକି ଯୁଯୁଧାନ, ସାତ୍ୱିକୀ ବିରାଟ ଏବଂ ମହାରଥୀ ଦ୍ରୌପଦ। ଦୃଷ୍ଟା କେତୁଶ୍ଚ କେତାନାଂ କାଶୀରାଜସ୍ୟ ବୈର୍ବାଣଂ ପୁରୁଜିକ୍ତୁ କୁନ୍ତି ଭଜ ଭଜଶ୍ଚ ଶୈଶବ ନରୁପୁଙ୍ଗ। ଏଠାରେ ଦୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ, କାଶୀରାଜ, ପୁରାଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମଜାଶ୍ଚ ବୈର୍ବାଣଂ ସୁଭଦ୍ର ଦର୍ପଦେୟାଶ୍ଚ ସର୍ବ ଏବ ମହାରଥା। ଏଠାରେ ପରାକ୍ରମୀ ଯୁଧାମନ୍ୟୁ, ବୀର୍ଯ୍ୟବାନ, ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପୁତ୍ରମାନେ ପ୍ରତିବିନ୍ଧ୍ୟା, ସୁତୋଷମ, ଶତ୍ରୁକର୍ମା, ସତ୍ୟାନିକ, ଶତ୍ରୁସେନ ଅଛନ୍ତି। ଏ ସମସ୍ତ ହିଁ ମହାରଥୀ। ଅସ୍ମାକଂ ତୁ ବିଶିଷ୍ଟାୟେ ତନ୍ନାବଦ୍ଧ ଦ୍ୱିଜୋତ୍ତମଂ ନାୟକମମ ସନ୍ନ୍ୟାସଂ ସଂଜ୍ଞାର୍ଥଂ ତନ୍ତବ୍ୟମତେଃ। ହେ ଦ୍ୱିଜୋତ୍ତମ ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଆମ୍ଭ ପକ୍ଷରେ ମଧ୍ୟ ଯେଉଁ ବିଶିଷ୍ଟ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କୁ ଜାଣନ୍ତୁ। ଆପଣଙ୍କ ସୂଚନା ପାଇଁ ମୁଁ ମୋ ସେନାର ସେହି ନାୟକମାନଙ୍କୁ ନାମ କହୁଛି। ବଭାନମ୍ଭସ୍ମକର୍ଣ୍ଣଶ୍ଚ କୃପାଶ୍ଚ ସମିତଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସମଦତ୍ତିಸ್ತଥୈବଚ। ଆପଣ ଦ୍ରୋଣ, ସ୍ୱୟଂ ପିତାମହ ଭୀଷ୍ମ, କର୍ଣ୍ଣ, ଯୁଦ୍ଧ ବିଜୟୀ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସମଦୈତ୍ୟଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଅନ୍ୟଚ ବହବଃ ଶୂରା ମଧ୍ୟର୍ଥେ ତକ୍ତିଜୀବତା ନାନାଶାସ୍ତ୍ରେ ପ୍ରହାରାଣାଂ ସର୍ବେ ୟୁଧି ବିଶାରଦା। ଏମାନଙ୍କ ବ୍ୟତୀତ ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ନିଜ ଜୀବନ ତ୍ୟାଗ କରିବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ଏବଂ ଯୁଦ୍ଧବିଦ୍ୟାରେ ନିପୁଣ। ଅର୍ପୟାପ୍ତଂ ତଦାସ୍ମା
अर्पयाप्तं तदास्माकं बलं भीष्माभिराखितं प्रायाप्तं तिदमेक्तासं बलं भीमभिराक्षितं। ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଆମର ଏହି ସେନାବଳ ଅପର୍ଯ୍ୟାପ୍ତ, ଅସୀମ ବା ଅପରଜୟ, କିନ୍ତୁ ଭୀମଙ୍କ ଦ୍ୱାରା ସୁରକ୍ଷିତ ଏମାନଙ୍କ ପାଣ୍ଡବଙ୍କ ସେନାବଳ ପର୍ଯ୍ୟାପ୍ତ, ସୀମିତ ବା ପରାଜୟ। ଅୟନେଷୁ च ସର୍ବେଷୁ ଯଥା ଭାଗମବସ୍ଥିତାଂ ଭୀଷ୍ମମେବାଭିରାକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅତଏବ ଆପଣମାନେ ସମସ୍ତେ ନିଜ ନିଜ ମୋର୍ଚ୍ଛାର ସମସ୍ତ ପ୍ରବେଶ ପଥରେ ନିଜେ ନିଜ ସ୍ଥାନରେ ଦୃଢ଼ ଭାବରେ ରହି ସବୁ ଦିଗକୁ ନିଶ୍ଚିତ ଭାବରେ କେବଳ ପିତାମହ ଭୀଷ୍ମଙ୍କୁ ହିଁ ସୁରକ୍ଷା ପ୍ରଦାନ କରନ୍ତୁ। ତସ୍ୟଂ ସଞ୍ଜୟ ହନିଶଂ କୁରୁ ବୁଦ୍ଧ ପିତାମହ ସିଂହାନାଦଂ ବିନଦ୍ୟଶ୍ଚ ଶଙ୍ଖଂ ଦଦନ୍ ପତାବନଃ। ସେତେବେଳେ କୁରୁବଂଶର ବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ସେହି ଦୁର୍ଯ୍ୟୋଧନଙ୍କ ମନରେ ହର୍ଷ ଉତ୍ପନ୍ନ କରିବା ପାଇଁ ସିଂହ ଗର୍ଜନ ପରି ଅତି ଉଚ୍ଚ ସ୍ୱରରେ ନାଦ କରି ନିଜ ଶଙ୍ଖ ବଜାଇଲେ। ତତଃ ଶଙ୍ଖାସ ଭୟାଶ୍ଚ ପଣବାନଙ୍କଗୋମୁଖା ସହ ସର୍ବେ ଭୟାହନନ୍ତେ ସଶବ୍ଦ ସ୍ତୁମଲାର୍ଭବତ୍। ତାପରେ ଅନେକ ଶଙ୍ଖ, ଭେରୀ, ନାଗରା, ପଣବ, ମୃଦଙ୍ଗ, ଅନେକ ଢୋଲ ଏବଂ ଗମୁଖ, ରଣଶିଙ୍ଗା ଆଦି ବାଦ୍ୟଯନ୍ତ୍ର ହଠାତ୍ ଏକସଙ୍ଗେ ବାଜି ଉଠିଲା। ସେହି ସମ୍ମିଳିତ ଶବ୍ଦ ଅତ୍ୟନ୍ତ ଭୟଙ୍କର ତ ମୂଳ ଥିଲା। ତତଶ୍ଚେତାହ୍ୟସୋକ୍ତେ ମହତି ସନ୍ଦନେ ସ୍ଥିତ ମାଧବ ପାଣ୍ଡବଶ୍ଚୈବ ଦିବ୍ୟ ଶଙ୍ଖଂ ପ୍ରଦଘ୍ନୁତ। ଏହାପରେ ଶ୍ଵେତ ଧଳା ଅଶ୍ଵ ଯୋଚା ହୋଇଥିବା ଏକ ମହାନ ଦିବ୍ୟ ରଥରେ ବିରାଜମାନ ମାଧବ, ପ୍ରଭୁ ଶ୍ରୀକୃଷ୍ଣ, ହରି, ପାଣ୍ଡବ, ଅର୍ଜୁନ ଏବଂ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ। ପଞ୍ଚୁଜନ୍ୟହୃଷିକେଶା ଦେବଦତ୍ତଂ ଧନୁଜୟ ପାଣ୍ଡଂ ଦଧଂ ମହାଶଙ୍ଖଂ ଭୀମଂ କର୍ମାମୃକଦ୍ୱାରା। ହୃଷିକେଶ ପ୍ରଭୁ ଶ୍ରୀକୃଷ୍ଣ ପଞ୍ଚୁଜନ୍ୟ ନାମକ ଶଙ୍ଖ ବଜାଇଲେ। ଧନଞ୍ଜୟ ଶ୍ରୀ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ। ଭୟଙ୍କର କର୍ମ କରୁଥିବା ବୃକୋଦର ଭୀମ ପାଣ୍ଡୁ ନାମକ ମହାଶଙ୍ଖ ବଜାଇଲେ। ଅନନ୍ତ ବିଜୟମ୍ ରାଜମ୍ କୁନ୍ତି ପୁତ୍ରମ୍ ଯୁଧିଷ୍ଠିରା ନକୁଲ ସହଦେବଶ୍ଚ ସୁଘସୌମେଣି ପୁଷ୍ପକଃ। କୁନ୍ତି ପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟୀ ନାମକ ଶଙ୍ଖ ବଜାଇଲେ ଏବଂ ନକୁଳ ଓ ସହଦେବ ଯଥାକ୍ରମେ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। କାଶୀଶ୍ଚ ପରମେଶ୍ୱାସ ଶ୍ରୀଖଣ୍ଡୀଶ୍ଚ ମହାରଥା ଦୃଷ୍ଟାଦ୍ୟୁମ୍ନ ବିରାଟଶ୍ଚ ସତ୍ୟକିଶ୍ଚାପରାଜିତ। ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ମହାରଥୀ ଶ୍ରୀଖଣ୍ଡୀ, ଦୃଷ୍ଟାଦ୍ୟୁମ୍ନ, ବିରାଟ ଏବଂ ଅପରାଜିତ ସ୍ୱାତିକ ମଧ୍ୟ ନିଜ ନିଜ ଶଙ୍ଖ ବଜାଇଲେ। ଦ୍ରୌପଦାୟଶ୍ଚ ସର୍ବସ୍ୱ ପୃଥିବୀପତେ ସୁଭଦ୍ରାଶ୍ଚ ମହାବାହୁ ଶଙ୍ଖ ଦ୍ୟୋଧାଂ ପୃଥକ୍ ପୃଥକ୍। ହେ ପୃଥିବୀପତେ, ରାଜା ଧୃତରାଷ୍ଟ୍ର, ରାଜା ଦ୍ରୌପଦ, ଦ୍ରୌପଦୀଙ୍କ ପୁତ୍ରମାନେ ଏବଂ ମହାବାହୁ ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏ ସମସ୍ତ ମଧ୍ୟ ସବୁ ଦିଗରୁ ନିଜ ନିଜର ଶଙ୍ଖ ଭିନ୍ନ ଭିନ୍ନ ଭାବରେ ବଜାଇଲେ। ସଘୋଷାଧୃତରାଷ୍ଟ୍ରାଣାଂ ହୃଦୟାନି ବିଦାରୟତ୍ ନଭୟଶ୍ଚ ପୃଥିବୀଂ ଚୈବ ତୁମୁଲ୍ଲବିନୁନାଦାୟନଂ। ସେହି ଭୟଙ୍କର ଶବ୍ଦ ଓ ସୁଘୋଷ ଯାହା ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କରିଥିଲା, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ, କୌରବମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେଇଥିଲା। ଅଥ ବ୍ୟବସ୍ଥିତା ଦୃଷ୍ଟା ଧାତରାଷ୍ଟ୍ରଂ ନପିଧ୍ୱଜ ପବୃତ୍ରେଶାସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବ। ହୃଷିକେଶଂ ତଦା ବାକ୍ୟ ମିଦଂ ମହାମହାପତେ
अर्जुन उवाच शनैरुभयामर्ध्ये रथं स्थापय मेरुच्यते। हे महापते राजा धृतराष्ट्र महापरे एहापरे ଯେତେବେଳେ ଅସ୍ତ୍ରଶସ୍ତ୍ର ଚାଳନା ପ୍ରାୟ ଆରମ୍ଭ ହେବାକୁ ଯାଇଥିଲା, ସେତେବେଳେ କପିଧ୍ୱଜ ଯାହାଙ୍କ ଧ୍ୱଜରେ ହନୁମାନ ଅଛନ୍ତି, ପାଣ୍ଡବ ଅର୍ଜୁନ ସୁସଜ୍ଜିତ ଭାବରେ ଠିଆ ହୋଇଥିବା ଧୃତରାଷ୍ଟ୍ରଙ୍କ ପକ୍ଷ ମାନଙ୍କୁ କୌରବ ସେନାଙ୍କୁ ଦେଖି ନିଜ ନିଜର ଧନୁ ଗାଣ୍ଡିବ ଉଠାଇ ହୃଷିକେଶ ଶ୍ରୀକୃଷ୍ଣଙ୍କୁ ଏହି ବାଖ୍ୟା କହିଲେ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଶ୍ରୀକୃଷ୍ଣ ମୋର ରଥକୁ ଦୁଇ ସେନା ମଧ୍ୟରେ ସ୍ଥାପନା କରନ୍ତୁ। यवदेतानिरक्षेर हम यदि कामनावस्थितान् कमयास योधव्यमं ସୀମାନରଂ ସୁମଧ୍ୟମେ। ଯେପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବାକୁ ଇଚ୍ଛା କରେ, ଏଠାରେ ଉପସ୍ଥିତ ଥିବା ଏହି ଯୋଦ୍ଧାମାନଙ୍କ ଭଲ ଭାବରେ ଦେଖି ନ ପାରିଛି ଏବଂ ଏହି ଯୁଦ୍ଧ ରୂପକ ଉଦ୍ୟମରେ ମୋତେ କାହା ସହିତ ଯୁଦ୍ଧ କରିବାକୁ ହେବ ତାହା ଜାଣି ନ ପାରିଛି, ସେ ପର୍ଯ୍ୟନ୍ତ ରଥକୁ ସେଠାରେ ରଖନ୍ତୁ। ୟଶ୍ଚ ମନାନ ବେକ୍ଷାର ହଂ ಯತೆ ತ್ರಂ ಸಮಾಗತಾ ದೃಷ್ಟಾ ರಾಷ್ಟ್ರಸ್ಯ ದುರ್ಭೇದ ୟଧୈ ପ୍ରିୟ ଚିକାସବ। ଯେଉଁମାନେ ଏଠାରେ ଦୁର୍ବୁଦ୍ଧି ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନକୁ ଯୁଦ୍ଧରେ ପ୍ରିୟ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି ଏକତ୍ରିତ ହୋଇଛନ୍ତି, ସେହି ଯୁଦ୍ଧ କରିବାକୁ ଯାଇଥିବା ଯୋଦ୍ଧାମାନଙ୍କୁ ଦେଖିବାକୁ ଚାହେଁ। ସଞ୍ଜୟ ଉବାଚ ଏବେ ମୁକ୍ତ ହୃଷୀକେଶା ଗୁଡ଼ାକେଶନ ଭାରତ ଶନୟୋରୁଭୟାମର୍ध्ये ସ୍ଥାପୟିତ୍ୟାରଥୋତ୍ତମମ୍। ସଞ୍ଜୟ କହିଲେ, ହେ ଭରତବଂଶୀ ଧୃତରାଷ୍ଟ୍ର, ଗୁଡ଼ାକେଶ ଅର୍ଜୁନଙ୍କ ଦ୍ୱାରା ଏପରି କୁହାଯାଇଥିବା ପରେ ହୃଷୀକେଶ ଶ୍ରୀକୃଷ୍ଣ ସେହି ଉତ୍ତମ ରଥକୁ ଦୁଇ ସେନା ମଧ୍ୟ ଭାଗରେ ନେଇ ସ୍ଥାପିତ କଲେ। ଭୀଷ୍ମ ଦ୍ରୋଣ ପ୍ରମୁଖତା ସେବାସାଂ ଚ ମହୀକ୍ଷିତାଂ ଉବାଚ ପ୍ରାଥ ପଶ୍ଚାତାଂ ନସମେବାଂ ତନୋ ନକ୍ତୁରିରୁନୀତ। ଭୀଷ୍ମ ଦ୍ରୋଣ ଏବଂ ଅନ୍ୟ ସମସ୍ତ ରାଜାମାନଙ୍କ ସମ୍ମୁଖରେ ସେହି ରଥକୁ ସ୍ଥାପିତ କରି ଶ୍ରୀକୃଷ୍ଣ କହିଲେ, ହେ ପୃଥାଙ୍କ ପୁତ୍ର ଅର୍ଜୁନ, ଏଠାରେ ଏକତ୍ରିତ ହୋଇଥିବା ଏହି କୁରୁବଂଶୀୟମାନଙ୍କୁ ଦେଖ। ତତ୍ରାପଶ୍ୟସ୍ଥିତାନାସ୍ଥ ପିତା ଉନ୍ନତ ପିତାମହାନ୍ ଆଶ୍ଚାୟତ୍ନାତୁଲା ତୌ ତନ୍ପୁତ୍ର ନପୁ ତ୍ରଂଶିଖଂସ୍ତଃ। ଏଠାରେ ପାର୍ଥ ଅର୍ଜୁନ ଦେଖିଲେ ଉପସ୍ଥିତ ଥିବା ପିତୃବ୍ୟମାନଙ୍କୁ, ବାପାଙ୍କ ଭାଇମାନଙ୍କୁ, ପିତାମହମାନଙ୍କୁ, ଜେଜେବାପାଙ୍କୁ, ଆଚାର୍ଯ୍ୟମାନଙ୍କୁ, ଗୁରୁ ମାତୁଳମାନଙ୍କୁ, ମାମୁଁ ଭ୍ରାତାମାନଙ୍କୁ, ଭାଇ ଓ ସମ୍ପର୍କୀୟ ଭାଇ ପୁତ୍ରମାନଙ୍କୁ, ନାତି ଏବଂ ସଖାମାନଙ୍କୁ, ବନ୍ଧୁ ମଧ୍ୟ ଦେଖିଥିଲେ। ଶସ୍ୟଶୂରାନ୍ ହୃଦୟଶ୍ଚୈବ ସୈନ୍ୟୈରୁଭୟୈରପି ତନ୍ସମୀକ୍ଷାସ କୌନ୍ତେୟ ସର୍ବେ ନ୍ୟୁଧନାବସ୍ଥିତାନ୍। କୃପୟାପରୟବିଷ୍ଟ ବିଶ୍ୱଦୀनं ଦ୍ରିମବୃତମ୍। ଅର୍ଜୁନ ଉବାଚ ଦୃଷ୍ଟମେଂ ସ୍ୱଜनं କୃଷ୍ଣଂ ୟଉସ୍तं ସମୁପସ୍ଥିତମ୍। ସେ ଆହୁରି ମଧ୍ୟ ଶିଶୁରମାନଙ୍କୁ ଏବଂ ସୁହୃଦୟମାନଙ୍କ ହିତାକାଂକ୍ଷୀ ବନ୍ଧୁ ଉଭୟ ସେନାରେ ଦେଖିଲେ। ସେଠାରେ ଉପସ୍ଥିତ ଥିବା ସେହି ସମସ୍ତ ବନ୍ଧୁ ବାନ୍ଧବଙ୍କୁ ଦେଖି ସେହି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣାରେ ଅଭିଭୂତ ହୋଇଗଲେ ଏବଂ ବିଷାଦଗ୍ରସ୍ତ ଦୁଃଖଗ୍ରସ୍ତ ହେଇ କଥା କହିଲେ। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ କରିବାକୁ ଇଚ୍ଛା କରି ଏଠାରେ ଉପସ୍ଥିତ ଥିବା ଏହି ନିଜ ଲୋକମାନଙ୍କୁ ଥରେ ଦେଖନ୍ତୁ। ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୋଷିତି ବେପୃଥଶ୍ଚ ଶରୀରେ ମେ ରମହ୍ୟସ୍ତଂ ଜାୟତେ ମର ଅଙ୍ଗ ପ୍ରତ୍ୟଙ୍ଗ ଶିଥଳେ
ମୋର ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଯାଇଛି, ମୁଖ ଶୁଖି ଯାଇଛି, ମୋର ଶରୀର କମ୍ପମାନ ହେଉଛି ଏବଂ ରୋମ ଟାଙ୍କୁରି ଉଠୁଛି। ଗାଣ୍ଡୀବଂ ଶ୍ରସେତ ହସ୍ତଂ ତକ୍ତୈବଂ ପରିଦାହ୍ୟତେ ନ ଚ ସକ୍ଷମ ବ୍ୟବସ୍ଥାତୁଂ ଭ୍ରମତି ବଚ୍ଚଂ ମେ ମମାଃ। ହେ ମୋ ହାତରୁ ଗାଣ୍ଡୀବ ଧନୁ ଖସି ପଡ଼ୁଛି ଏବଂ ଚର୍ମ ମଧ୍ୟ ଜଳିଗଲା ପରି ଲାଗୁଛି। ମୁଁ ଏଠି ଠିଆ ହେବାକୁ ମଧ୍ୟ ଅକ୍ଷମ ହେଉନାହିଁ ଏବଂ ମୋର ମନ ଭ୍ରମିତ ହେଲା ପରି ଲାଗୁଛି। ପ୍ରଭୁ, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟାର ନିପଶ୍ୟାମି ହତ୍ୟା ସ୍ୱଜନଂ ମହେବୈ। ହେ କେଶବ, ମୁଁ ବିପରୀତ ଅଶୁଭ ଲକ୍ଷଣମାନ ଦେଖୁଛି। ଯୁଦ୍ଧରେ ନିଜ ଲୋକମାନଙ୍କୁ ହତ୍ୟା କରି କୌଣସି ଶ୍ରେୟ, ମଙ୍ଗଳ ବା କଲ୍ୟାଣ ମୁଁ ଦେଖି ପାରୁନାହିଁ। ପ୍ରଭୁ, ଶ୍ରୀକୃଷ୍ଣ କହୁଛନ୍ତି, ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ଚ ସୁଖାନି ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନ ରାଜ୍ୟ ନ ଗୋବିନ୍ଦ କିଂ ଭୋଗ୍ୟ ଜୀବତ୍ୱେନ ବା। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ନା ରାଜ୍ୟ ଚାହୁଁନାହିଁ, ନା ସୁଖ ଭୋଗ ଚାହୁଁନାହିଁ। ହେ ଗୋବିନ୍ଦ, ଆମ ପାଇଁ ରାଜ୍ୟ କ'ଣ କରିବ? ଭୋଗ ବିଳାସ ବା ଜୀବନ ସାଧାରଣ ମଧ୍ୟ କ'ଣ କରିବ? येषामर्थे काङ्क्षितं न च राज्यं भोगा सुखानि च तयि मेरम्बस्थिता युद्धे ପ୍ରାଣାସ୍ତୁକ୍ତଂ ଧାନିନି ଚ। ଯେଉଁମାନଙ୍କ ପାଇଁ ଆମ୍ଭେମାନେ ରାଜ୍ୟଭୋଗ ଏବଂ ସୁଖ ଭୋଗ କାମନା କରୁଛୁ, ସେହିମାନେ ହିଁ ନିଜର ପ୍ରାଣ ଓ ଧନର ଆଶା ତ୍ୟାଗ କରି ଏହି ଯୁଦ୍ଧରେ ଠିଆ ହୋଇଛନ୍ତି। ଆଶ୍ଚାୟ ପିତରାଶ୍ଚ ପୁତ୍ରାସ୍ତଭେଶ୍ଚ ପିତାମହା ମାତୁଲା ଶ୍ୱଶୁରା ପୁତ୍ରା ଶୂଲା ସମ୍ବନ୍ଧିନିସ୍ତୁଥା। ସେମାନେ କିଏ? ଆଶ୍ଚର୍ଯ୍ୟମାନେ ପିତୃବ୍ୟମାନେ ମାନେ ପୁତ୍ରମାନେ, ସେହିପରି ପିତାମହମାନେ, ମାତୁଳମାନେ, ଶ୍ୱଶୁରମାନେ, ପୌତ୍ରମାନେ, ଶୂଳମାନେ, ଶାଳକ ଏବଂ ଅନ୍ୟ ସମ୍ବନ୍ଧୀମାନେ ମଧ୍ୟ ସେଠାରେ ଅଛନ୍ତି। ଏତାନହଂ ତୁମିଚ୍ଛାମି ଘ୍ନତରପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜସ୍ୟ ହିତଂ କେନୋ ମହୀକୃତେ। ହେ ମାଧବ ମଧୁସୂଦନ, ଯଦି ଏମାନେ ମୋତେ ମାରିଦିଅନ୍ତି, ଘ୍ନତ ଅପି, ତଥାପି ମୁଁ ସେମାନଙ୍କୁ ମାରିବାକୁ ଇଚ୍ଛା କରୁନାହିଁ। ନ ହନ୍ତୁଂ ଇଚ୍ଛାମି, ଏପରିକି ତ୍ରିଲୋକର ରାଜ୍ୟ ପାଇଁ ମଧ୍ୟ ମୁଁ ଏମାନଙ୍କୁ ମାରିବି ନାହିଁ। ତେବେ କେବଳ ପୃଥିବୀ ପାଇଁ କି ବା ମାରିବି? ନିହିତ୍ୟ ଧୃତରାଷ୍ଟ୍ରାଣଂ କା ପ୍ରତିଶୋଜନାର୍ଦ୍ଦନଂ ପାପମେବାଶ୍ରୟେତସ୍ନାଂ ହନନ୍ତ୍ୟାତନାର୍ତ୍ତୟାତ୍ନିହଂ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ, କୌରବମାନଙ୍କୁ ହତ୍ୟା କରି ଆମକୁ କି ବା ଆନନ୍ଦ ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ମଧ୍ୟ ଆମକୁ କେବଳ ପାପ ହିଁ ଲାଗିବ। ତସ୍ମାନ୍ବୟଂ ହନ୍ତୁଂ ଧୃତରାଷ୍ଟ୍ରଂ ସମ୍ବାନ୍ଧବାନ୍ ସୃଜୟଂ ହି କଥଂ ହତ୍ୟା ସୁଖାନଂ ସମ୍ୟ ମାଧବ। ଅତଏବ ହେ ମାଧବ, ଆମ ପକ୍ଷରେ ନିଜ ବାନ୍ଧବ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିବା ଉଚିତ ନୁହେଁ, କାରଣ ନିଜେ ଲୋକମାନଙ୍କୁ ହତ୍ୟା କରି ଆମେ କିପରି ବା ସୁଖୀ ହୋଇପାରିବା? ୟଦପତ୍ୟେନ ପଶ୍ୟନ୍ତି ଲଭପହତେ ଚେତସଃ କୁଲକ୍ଷୟ କୃତଂ ଦୋଷ ମିତ୍ରଦୋହେ ଚ ପାତକଂ କଥଂ ନ ଜ୍ଞେୟମସ୍କାभिः ପାପଦସ୍ମା ନିବୃତ୍ତିତୁଂ କୁଲକ୍ଷୟ କୃତଂ ଦୋଷ ପ୍ରପଂସଭ୍ୟଂ ଜନାର୍ଦ୍ଦନ। ଯଦି ଏମାନେ କୌରବମାନେ ଲୋଭ ଦ୍ୱାରା ନଷ୍ଟ ବୁଦ୍ଧି ହୋଇ କୁଳକ୍ଷୟ ଜନିତ ଦୋଷ ଏବଂ ମିତ୍ରଦ୍ରୋହ ଜନିତ ପାପକୁ ଦେଖିପାରୁ ନାହାନ୍ତି, ତଥାପି ହେ ଜନାର୍ଦ୍ଦନ,
କୁଳକ୍ଷୟ ଜନିତ ଦୋଷକୁ ସ୍ପଷ୍ଟ ଭାବରେ ଦେଖିପାରୁଥିବା ଆମ୍ଭେମାନେ ଏହି ପାପରୁ ନିବୃତ୍ତି ହେବାକୁ କାହିଁକି ବିଚାର କରିବା ନାହିଁ? କୁଲକ୍ଷୟେ ପ୍ରାଣ ଶାନ୍ତି କୁଲଧର୍ମଂ ସନାତନ ଧର୍ମେ ନଷ୍ଟେ କୁଲଂ କୃଷ୍ଣ ମଧ୍ୟେ ମରಂ ବିଭଦ୍ଭୂତେତ୍। କୁଳର କ୍ଷୟ ବିନାଶ ହେଲେ ସନ୍ତାନ ପରମ୍ପରାଗତ କୁଳ ଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମଗ୍ର କୁଳକୁ ଅଧର୍ମ ଗ୍ରାସ କରିଦିଏ। ଅଧର୍ମାବିଭବା କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୃଷ୍ଟାସୁ ବର୍ଣ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ହେ କୃଷ୍ଣ, ଅଧର୍ମ ବଢ଼ିଗଲେ କୁଳର ସ୍ତ୍ରୀମାନେ ଦୂଷିତ ପଥଭୃଷ୍ଟ ହୋଇଯାଆନ୍ତି। ହେ ବର୍ଣ୍ଣବଂଶୀ ଶ୍ରୀକୃଷ୍ଣ, ସ୍ତ୍ରୀମାନଙ୍କ ଦୂଷିତ ହେଲେ ବର୍ଣ୍ଣଶଙ୍କର ଅବାଞ୍ଛିତ ସନ୍ତାନ ଉତ୍ପନ୍ନ ହୁଅନ୍ତି। ଶଙ୍କର୍ଣ୍ଣକରାୟବ କୁଲଘ୍ନାନଂ କୁଲସ୍ୟ ଚ ପତନ୍ତି ପିତରହସ୍ୟାଂ ଲୁପ୍ତିପିଣ୍ଡଦକ୍ରିୟା। ବର୍ଣ୍ଣଶଙ୍କରାତ୍ କୁଳଘାତୀମାନଙ୍କୁ କୁଳର ବିନାଶକାରୀ ଏବଂ କୁଳକୁ ନର୍କକୁ ନେଇଯାଏ। ପିଣ୍ଡଦାନ ଓ ତର୍ପଣ କ୍ରିୟା ଲୋପ ହୋଇଯିବା କାରଣରୁ ଏମାନଙ୍କର ପିତୃପୁରୁଷମାନେ ମଧ୍ୟ ସ୍ୱର୍ଗରୁ ପତିତ ହୁଅନ୍ତି। ଦୋଷରିତେ କୁଲାଘ୍ନାନଂ ବର୍ଣ୍ଣଶଙ୍କରକାରକଂ ଉସ୍ୟାଦିଦଂ ଧର୍ମା କୁଲଧର୍ମାଶ୍ଚ ଶ୍ୱାସ୍ୟତାମ୍। ବର୍ଣ୍ଣଶଙ୍କରାତ ସୃଷ୍ଟି କରିଥିବା କୁଳଘାତୀ ମାନଙ୍କର ଏହି ଦୋଷଗୁଡ଼ିକ ଦ୍ୱାରା ସୁଶାତ ସନାତନ ଜାତି ଧର୍ମ ଏବଂ କୁଳଧର୍ମ ନଷ୍ଟ ହୋଇଯାଏ। ଉଶ୍ଚ ନକୁଲଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନଂ ନରକରେ ନିୟନ୍ତି ବାସଭ ଭବତି ତନ୍ୟୁଃଶୁଶ୍ରମମ୍। ହେ ଜନାର୍ଦ୍ଦନ, ଯେଉଁ ମନୁଷ୍ୟମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଇଥାଏ ସେମାନଙ୍କୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକରେ ବାସ କରିବାକୁ ପଡ଼େ ବୋଲି ଆମ୍ଭମାନେ ଶାସ୍ତ୍ରରୁ ଶୁଣିଛୁ। ଅହୋବତ ମହାତ୍ପାପଂ କୃତୁଂ ବ୍ୟାବସିବା ବୟଂ ହୃଦାଜ୍ୟ ସୁଖଲୟଭନଂ ହନ୍ତୁ ସଜ୍ଜଂ ମୁଦୀୟତାମ୍। ଆହେ କେଡ଼େ ଦୁଃଖର ବିଷୟ ଯେ ଆମ୍ଭମାନେ ରାଜ୍ୟ ଓ ସୁଖର ଲୋଭରେ ନିଜ ଲୋକମାନଙ୍କୁ ହତ୍ୟା କରିବାକୁ ଉଦ୍ୟତ ହୋଇ ଏକ ମହାନ ପାପ କରିବାକୁ ସ୍ଥିର କରୁଛୁ। ୟଦି ମାଂ ପ୍ରୀତକାମାସ୍ତ୍ରଂ ଶସ୍ତ୍ରପାଣାୟହଂ ଧୃତରାଷ୍ଟ୍ରଂ ରଣେ ହନ୍ଦି ସ୍ତନଂ କ୍ଷମନ୍ତରଭବେତ୍। ଯଦି ଅସ୍ତ୍ରଶସ୍ତ୍ର ଧାରଣ କରିଥିବା ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଯୁଦ୍ଧଭୂମିରେ ଅସ୍ତ୍ରହୀନ ଏବଂ ପ୍ରତିକାର ନ କରିଥିବା ମୋତେ ହତ୍ୟା କରନ୍ତି ତେବେ ତାହା ମୋ ପାଇଁ ଅଧିକ କଲ୍ୟାଣକର କ'ଣ ହେବ? ସଞ୍ଜୟ ଉବାଚ ଏବଂ ମୁକ୍ତାର୍ଜୁନଂ ସଂଖ୍ୟେ ରଥିଂ ପସ୍ତଂ ଉପାବିଷ୍ଟଂ ବିସୃଜ୍ୟ ଶରଣଂ ଚାପଂ ସଂଖ୍ୟେ ସବିଘ୍ନନାଶନଂ। ସଞ୍ଜୟ କହିଲେ, ଯୁଦ୍ଧଭୂମିରେ ଏପରି କହି ଅର୍ଜୁନ ଶରୀର ସହିତ ଧନକୁ ତ୍ୟାଗ କରିଦେଲେ ଏବଂ ଶୋକରେ ବ୍ୟାକୁଳିତ ମନରେ ରଥରେ ପଛ ଭାଗରେ ବସି ପଡ଼ିଲେ। ଓମ୍ ଶ୍ରୀମଦ୍ ଭାଗବତୀ ଗୀତା ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣଃ। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମାଂ ଯଦି ସୁଧାମସୁଧା वा मम द्यस्य न विद्यते। ओम सर्वे भवन्तु सुखिनः सर्वे सन्तु निरामयाः सर्वे भद्राणि पश्यन्तु मा कश्चित् दुःखो भवेत्। ओम।